ନମସ୍କାର। ତୀକ୍ଷ୍ଣ ଦୃଷ୍ଟିର ଏ ସପ୍ତାହର ପ୍ରମୁଖ ଖବରକୁ ସ୍ୱାଗତ। ଆରମ୍ଭ କରିବା ବାତ୍ୟା ସମ୍ବାଦରୁ। ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର। 20 ଜିଲ୍ଲାର ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବନ୍ୟାରେ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ପ୍ରାୟ ରାଜ୍ୟର ସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବନ୍ୟା ପରିସ୍ଥିତି ବହୁ ଅସମ୍ଭାଳ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 20 ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ବ୍ଲକ, 540 ପଞ୍ଚାୟତର 1458 ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଛି। ଏଥିସହିତ ଆଠଟି ଜିଲ୍ଲାର ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ସେହିପରି 520ଟି ରିଲିଫ୍ ସେଣ୍ଟର ଖୋଲାଯାଇଛି ଓ ଗୋରୁ ଗାଈଙ୍କ ପାଇଁ ମଧ୍ୟ ଗୋପାଳନ କେନ୍ଦ୍ର ଖୋଲାଯାଇଛି। ସରକାରୀ ଚାକିରିଆଙ୍କର ଛୁଟି ମଧ୍ୟ ବାତିଲ କରିଦିଆଯାଇଛି। ଏଥର ରାଜ୍ୟ ଖବର। ରାଜ୍ୟର 50,000 ଗାଁରେ ଇଣ୍ଟରନେଟ୍ ସୁବିଧା ପହଞ୍ଚିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସରକାରଙ୍କର ମାଗଣା ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱନ୍ଦ୍ୱ। ରିଆଡ଼ମିସନ୍ ପାଇଁ ଦେବାକୁ ପଡ଼ୁଛି ଫିସ୍। ତେଣୁ ଅଭିଭାବକ ମହଲରେ ବଢ଼ୁଛି ଅସନ୍ତୋଷ। ପାରାଦୀପରେ ନକଲି ମଦ କାରଖାନା ଠାବ। ନକଲି ମଦ କେମିକାଲ, ବୋତଲ, ଜାଲ ଲେବୁଲ ଓ ଷ୍ଟିକର ମଧ୍ୟ ଜବତ। ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ଥିବା ଆଦିବାସୀଙ୍କ ଉପରେ ବିଦ୍ୟୁତ କର୍ମଚାରୀଙ୍କର ଜୁଲମ। କୁକୁଡ଼ା ଓ ଟଙ୍କା ଲାଞ୍ଚ ନଦେଲେ ଲାଇନ୍ ଦିଆଯିବ ନାହିଁ ବୋଲି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକାର ଜାତୀୟ ଉଦ୍ୟାନ। ସେଠାରେ 117ଟି ବଉଳା କୁମ୍ଭୀର ବସା ଚିହ୍ନଟ କରାଯାଇଛି। କଟକ ଆଠଗଡ଼ ଗ୍ରାମରେ 2019 ମସିହାରେ ମାଆକୁ ହାଣି ହତ୍ୟା କରିଥିବା ଘଟଣାରେ ଅଦାଲତ ପୁଅକୁ 8 ବର୍ଷ ଜେଲ୍ ସହ 10,000 ଟଙ୍କା ଜୋରିମାନା କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପିଛା ଛାଡ଼ୁନି ପେପର ଲିକ୍। ପୁଣି ଓଡ଼ିଶା ମେଡ଼ିକାଲ ପିଜି ପରୀକ୍ଷାରେ ହୋଇଛି ପେପର ଲିକ୍। ହ୍ୱାଟ୍ସଆପ୍ ଗ୍ରୁପ୍ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଅଗଷ୍ଟ 2 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 9ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରୁ ଛୁଟିଛି ସମ୍ବର୍ଦ୍ଧନାର ସୁଅ। ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଚାଲିଥିଲା ବେଆଇନ ଆଖଡ଼ାଶାଳା। ନିଶା ମହାରଣାଙ୍କ ଯାତ୍ରାପାର୍ଟି ଉପରେ ଚଢ଼ାଉ। ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ଦେଶ ଖବର। ଦିଲ୍ଲୀରେ ବିଜେପି ସରକାର ପ୍ରତି ମାସରେ ମହିଳାମାନଙ୍କୁ 2500 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବେ ବୋଲି ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡରେ 16 କୋଟି ଟଙ୍କାରେ ନିର୍ମିତ ହୋଇଥିବା ବ୍ରିଜ୍ ଉଦ୍ଘାଟନ ହେବାକୁ 16 ଦିନ ଥିବା ପୂର୍ବରୁ ଭୁଶୁଡ଼ି ପଡ଼ିଛି। ଇ-20 ପେଟ୍ରୋଲ ନୀତି ବିରୁଦ୍ଧରେ ଅଗଷ୍ଟ 4 ତାରିଖ ଦିନ ସଂସଦ ଘେରିବ ଦିଲ୍ଲୀ ଟ୍ୟାକ୍ସି ସଂଘ। ଆସାମରେ ବନ୍ୟା ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି। ସାତଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଅସମ୍ଭାଳ। ମଧ୍ୟପ୍ରଦେଶରେ କୃଷକ ଆନ୍ଦୋଳନର ଉଗ୍ର ରୂପ। 2000ରୁ ଅଧିକ କୃଷକ ପୋଲିସ ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶିବାକୁ ଉଦ୍ୟମ। ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ଗୃହୀତ। ଜାତୀୟ ସଙ୍ଗୀତକୁ ଅପମାନ କଲେ ହେବ 3 ବର୍ଷ ଜେଲ୍। ଭୂକମ୍ପରେ ଥରିଲା ଜାପାନ। 18 ମୃତ୍ୟୁ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀପାବଳି ପୂର୍ବରୁ ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦିଲ୍ଲୀଠାରେ ଟ୍ରିପୁଲ ଇଞ୍ଜିନ୍ ସରକାରଙ୍କ ବୈଠକରେ ହେବ ସମାଧାନ। ଆଜିର ସୁବିଚାର। କଥାକୁ ଶୁଣି ସୁଖ ଦୁଃଖର ହିସାବ କରିବା ସେଇମାନେ ଜାଣିପାରନ୍ତି, ଯିଏ ପ୍ରକୃତରେ ହୃଦୟରୁ ଭଲ ପାଆନ୍ତି। ନିଜ ବିରୋଧ ହେଉଥିବା କଥାକୁ ଚୁପଚାପ ଶୁଣି ନିଅନ୍ତୁ, କିଛି ଉତ୍ତର ରଖନ୍ତୁ ନାହିଁ। ସମୟ ତାର ସଠିକ୍ ଜବାବ ଦେବ। ରହୁଛି, ନମସ୍କାର। ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।